ପୂର୍ବରୁ ଯେତେବେଳେ କୋଭିଡ୍ 19 ପ୍ରଥମ କରି ଆସିଲା ସେତେବେଳେ ଆପଣ ଜାଣିଥିବେ ଲକଡାଉନ ସଟଡାଉନ କରାଗଲା, ଲୋକମାନଙ୍କୁ ବା କେଉଁଠି ଏକାଧିକ ଲୋକ ଯେମିତି ଏକଜୁଟ୍ ନ ହୁଅନ୍ତି ସେ ଦିଗରେ ମଧ୍ୟ ସବୁ ସରକାର ହୁଅନ୍ତୁ ପ୍ରଶାସନିକ ହୁଅନ୍ତୁ ସମସ୍ତେ ଲକ୍ଷ୍ୟ ରଖିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ସବୁ ଗୁଡ଼ିକ ଫିଟି ଯାଇଛି, ବର୍ତ୍ତମାନ ଲକଡାଉନ ସଟଡାଉନ ନାହିଁ ପୂର୍ବ ଭଳି, ଲୋକମାନେ ଖୁଲମ ଖୁଲା ମଧ୍ୟ ବୁଲୁଛନ୍ତି, କେଉଁଠି ନା କେଉଁଠି ପୁଣି ସେ ସ୍ଥିତିକୁ ଆସିବା ପାଇଁ ଲୋକମାନଙ୍କୁ ବା କେଉଁଠି ନା କେଉଁଠି ତାଙ୍କୁ ଜଟିଳ ହେବ କି? କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ କଥା ଆପଣ କହିଲେ ଯେ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା ବାରମ୍ବାର, ଯେଭଳି ଆମକୁ ସଚେତନତା ରହିବାକୁ ପଡ଼ିବ, ଲୋକମାନେ ସେଥିରୁ ନିବୃତ ହୋଇଗଲେଣି? କାରଣ ବର୍ତ୍ତମାନ ଯେତେବେଳେ କରୋନା ସ୍ଥିତି ଟିକେ ଟିକେ ବା ସୁଦୃଢ଼ ହେବାକୁ ଲାଗିଛି, ବର୍ତ୍ତମାନ କରୋନା ଜାଣିଛନ୍ତି ରାଜ୍ୟରେ ସଂକ୍ରମିତ କମୁଛି ବା କରୋନା କେଉଁଠି ନା କେଉଁଠି ତାକୁ ଲୋକମାନେ ବାଜିମାତ କଲେଣି, କରୋନା କମି କମି ଆସିଲାଣି, ଏବଂ ଆଉ ଗୋଟେ ନୂଆ ଦିଗ ମଧ୍ୟ ଆସୁଛି ଯେ ଭ୍ୟାକ୍ସିନ୍ ଆସୁଛି, ଏସବୁ ଭିତରେ ପୁଣି ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି ଯେ ନୂଆ ଷ୍ଟ୍ରେନ୍, ଆକୁ ପୁଣି ଲୋକମାନେ ନେଇକରି ଆହୁରି ଭୟଭୀତ ହୋଇଗଲେଣି ଯେ ପୁଣି ନୂଆ ଷ୍ଟ୍ରେନ୍ ଆସିଛି, ଏବଂ ବ୍ରିଟେନ୍ରୁ ମଧ୍ୟ ଯେଉଁମାନେ ଫେରିଛନ୍ତି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନି, ୟାର ଭିତରେ ଲୋକମାନେ ଆହୁରି କେମିତି ସଚେତନ ହେବେ? ନାଇଁ ଦେଖନ୍ତୁ, ସଚେତନ ଲୋକ ଅଛନ୍ତି, ସେତିକି ଟିକେ ଦରକାର। ଏଇ ଯୋଉ ତିନୋଟି ମହାମନ୍ତ୍ର ଯଦି ପାଳନ କରନ୍ତେ ବର୍ତ୍ତମାନ, କାହିଁକିନା ସରକାର ସବୁବେଳେ ପ୍ରଶାସନ ଯେ ସମସ୍ତଙ୍କୁ ବୁଝେଇବ, ଗୋଟେ ଜାଗାକୁ ଗହଳି କର ନାହିଁ, ମନ୍ଦିର ଖୋଲିଗଲା, ମସଜିଦ ଖୋଲିଗଲେ, ସବୁ ଖୋଲିଗଲା ପରେ ଭୋଜି ଭାତ ସବୁ କରିକି ଯଦି ସେଇଟା ଆମେ ଗହଳି କରିବା, ନିଶ୍ଚିତ ଭାବେ ଆମେ ନିଶ୍ଚୟ ସେଇ ଜାଗାକୁ ଆମେ ଯୋଉ ସଂକ୍ରମଣରୁ ରକ୍ଷା ପାଇପାରିବା ନାହିଁ। ନିଶ୍ଚିତ ଆମେ କିଛି କିଛି ଯୋଉଠିକି ନିଜେ ନିଜର ସଚେତନ ହେଇ ବର୍ତ୍ତମାନ ଯୋଉଥିରେ ମାସ୍କ ପିନ୍ଧୁନାହାନ୍ତି ବୋଲି ଆପଣ କହୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ପ୍ରକୃତରେ ଏବେ କମିଗଲାଣି, ଲୋକ ପ୍ରାୟ 80% 90% ମାସ୍କ ଆଉ ପିନ୍ଧୁନାହାନ୍ତି। ସେଇଥିପାଇଁ ସେମାନଙ୍କୁ ମୋର ଅନୁରୋଧ ଯେ କୌଣସି ଗହଳି ଜାଗାକୁ, କୌଣସି ଯୋଉ ସେଲିବ୍ରେସନ ଅଛି ଆମର ଆଜି, ମାନେ ଦେଖନ୍ତୁ ଗଲା ସେଲିବ୍ରେସନ ଏବେ 25th ଗଲା, କିମ୍ବା ଜାନୁଆରୀ ନ୍ୟୁ ଇୟର ସେଲିବ୍ରେସନ ଆସୁଛି, ସେଇଥିରେ ଯଦି ଗହଳି କରିକିରି କୌଣସି ଜାଗାରେ ଯଦି କିଏ ଜ୍ୱର ହେଇଛି, କାଶ ହେଇଛି, କି କୌଣସି ସିମ୍ପଟମାଟିକ ଅଛି କରୋନାର, ସେଇଠି ସେ ଜାଗାକୁ ଅନୁରୋଧ କରାଯାଉ ଯେ ଏଇ ମିଡିଆ ମାଧ୍ୟମରେ ହେଉ, ପ୍ରଶାସନ ମାଧ୍ୟମରେ ହେଉ, ତାକୁ ଯେମିତି ସେ ଜାଗାକୁ ସେ ନ ଯାଉ, ଆଉ ଯେଉଁମାନେ ବ୍ରିଟେନ ଫେରନ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉ, ସେମାନେ ଯଦି ଟ୍ରେସେବୁଲ ହଉନାହାନ୍ତି ତାହେଲେ ତାଙ୍କୁ ଏ ମିଡିଆ ମାଧ୍ୟମରେ ଟ୍ରେସ କରାଯାଉ, ଯେ ଆପଣ ନିଜେ ନିଜେ ଯୋଉ ମାନେ ସରକାରଙ୍କର ଏଇ ଯୋଉ ବିଜ୍ଞାପନ ଦେଇକିରି ହଉ, କୌଣସି ପ୍ରକାର ଅନୁରୋଧ କରିକିରି ସେମାନଙ୍କୁ ମନା କରାଯାଉ, କୌଣସି ଗହଳିରେ ପଶିବେ ନାହିଁ।